ପାରଦ କମିବା ସହିତ ରାଜ୍ୟକୁ ଫେରିଛି ଶୀତର ଲହରୀ। ଉଭୟ ଦିନ ଏବଂ ରାତିରେ ତାପମାତ୍ରା ହ୍ରାସ ପାଉଥିବା ବେଳେ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। କନ୍ଧମାଳର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଜ୍ୟର 8ଟି ସହରର ତାପମାତ୍ରା 15 ଡିଗ୍ରୀରୁ କମ୍ ରହିଥିବା ଜଣାପଡ଼ିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ତାପମାତ୍ରା ଆହୁରି ହ୍ରାସ ହେବାକୁ ଥିବାବେଳେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପରି ଆଗାମୀ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ ଯୋଡ଼ି ହେଉଛନ୍ତି। କବିତା, ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ସୁଦ୍ଧା କ'ଣ କହୁଛନ୍ତି, ଆଗକୁ ଶୀତ ବଢ଼ିବା ନେଇ କୁହାଯାଉଛି, ଖାସ କରି ରାଜଧାନୀ ଭୁବନେଶ୍ୱରରେ ଏହାର ପ୍ରକୋପ କେମିତି ରହିବ? ନିହାତି ଭାବରେ ଚିନ୍ମୟୀ, ଯେତେବେଳେ ଋତୁଚକ୍ରର ପରିବର୍ତ୍ତନ ହୁଏ ତା ସହିତ ପାଗରେ ମଧ୍ୟ ପରିବର୍ତ୍ତନ ଆସିଛି। ଏବଂ ଯଦି କହିବା କି ଯେଉଁ ଶୀତର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଲାନି ବିଭିନ୍ନ ସାରା ରାଜ୍ୟରେ, ଜିଲ୍ଲାରେ ମଧ୍ୟ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ଗତ 24 ଘଣ୍ଟାରେ କମିଛି। ଏବଂ ଯାହା କୁହାଯାଉଛି କି ଆସନ୍ତାକାଲିଠାରୁ ଆହୁରି 3ରୁ 4 ଡିଗ୍ରୀ ତାପମାତ୍ରା କମିବ, ଯାହାଫଳରେ ଆହୁରି ଶୀତ ଅନୁଭୂତ ହେବ ବୋଲି କୁହାଯାଉଛି। ଏବଂ ଉପାନ୍ତ ଠାରୁ ଉପକୂଳ ପର୍ଯ୍ୟନ୍ତ ସବୁଠି ଶୀତର ପ୍ରକୋପ ଦେଖିବାକୁ ମିଳିବ ବୋଲି କୁହାଯାଉଛି ଆସନ୍ତାକାଲିଠାରୁ, ଆଞ୍ଚଳିକ ପାଣିପାଗ ବିଭାଗର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା। ଏବଂ ହାଡ଼ଭଙ୍ଗା ଶୀତ କଥା ଯେତେବେଳେ ଉଠେ, ସେତେବେଳେ କୁହାଯାଉଛି କି ଯେଉଁ ଡିସେମ୍ବର ମାସର ତୃତୀୟ ସପ୍ତାହରୁ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ଯାହା କୁହାଯାଉଛି। ଏବଂ ଯଦି କହିବା ଯେଉଁ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ 21 ଡିଗ୍ରୀ ସେଲସିୟସ୍ ରହିଥିଲା। ଏବଂ ଯଦି କହିବା କି 8ଟି ସହରରେ 15 ଡିଗ୍ରୀ ସେଲସିୟସ୍ ତଳକୁ ତାପମାତ୍ରା ରହୁଛି, ଯାହାକି କିଛି ଜିଲ୍ଲାରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଲାନି। ରାଜଧାନୀରେ ମଧ୍ୟ କୁହୁଡ଼ିର ଆସ୍ତରଣ ସହ ଶୀତ ଅନୁଭୂତ ହେଉଛି ବୋଲି ଯାହା କୁହାଯାଉଛି ବା ଦେଖିବାକୁ ମିଳୁଛି।